ମୁଁ ତ ପ୍ରଥମେ ଓଡ଼ିଶାବାସୀଙ୍କ ତରଫରୁ ଗଣମାଧ୍ୟମ ତଥା ଅର୍ଗସକୁ ଅନେକ ଅନେକ ଧନ୍ୟବାଦ ଦଉଛି ଯେ ଅର୍ଗସ ଯାହା କହୁଛି ଯେ ସତ୍ୟର ସନ୍ଧାନ ପ୍ରକୃତରେ ଆଜି ସତ୍ୟର ସନ୍ଧାନ ହେଇଛି ଏବଂ ନିର୍ଯାତିତ ଦଳିତ ଆଦିବାସୀ ମାନଙ୍କୁ ଆଜି ନ୍ୟାୟ ମିଳିବା ପାଇଁ ଟିକେ ତାଙ୍କ ମନରେ ଆଶ୍ୱାସନା ଆସିଛି ଯେ ନାଇଁ ପ୍ରକୃତରେ ଗଣମାଧ୍ୟମ ଯୋଉ ଜିନିଷଟାକୁ ସାମ୍ନାକୁ ଆଣିଛି ତାକୁ ପ୍ରମାଣ କରିବା ପାଇଁ ଆଜି ଆଗକୁ ଆଗକୁ ବଢୁଛନ୍ତି ଆପଣମାନେ। କାରଣ ଦେଖନ୍ତୁ ମାନବବାଦ ସଂଗଠନର ମୁଖିଆ ଯିଏ ମାନସ ଜାତ ଦାସ ସିଏ ଆଜି ଆରେଷ୍ଟ ହେଇଛି, ଏଇଟା ଆମ ସମସ୍ତଙ୍କୁ ଆଶ୍ୱସ୍ତ ମିଳୁଛି, କିନ୍ତୁ ସିଏ ଆଦିବାସୀ ହରିଜନ ଲୋକମାନେ କେତେବେଳେ ନ୍ୟାୟ ପାଇବେ? ଯେତେବେଳେ ଇନଭେଷ୍ଟିଗେସନ ଫ୍ରି ଆଣ୍ଡ ଫେୟାରଲି ହେଇପାରିବ, ଯୋଉ ଦଫା ତାଙ୍କ ଏଗେନଷ୍ଟରେ ଅଛି, ଯେତେବେଳେ ସତ୍ୟବ୍ରତକୁ ସେ ମର୍ଡର କରିଛନ୍ତି 302498 IPSରେ ସେ ରେଜିଷ୍ଟ୍ରେସନ ହେଇଛନ୍ତି, ଏ ଦଫାକୁ କୋହଳ ନ କରିକି ତାଙ୍କୁ ଇନଭେଷ୍ଟିଗେସନ ଠିକ ଭାବରେ କରାଯାଉ। ସେ ଇନଭେଷ୍ଟିଗେସନ ଯଦି ଠିକ ଭାବରେ ହେଇପାରିବ ତେବେ ନିଶ୍ଚିନ୍ତ ଭାବରେ ଏ ଆଦିବାସୀ ଦଳିତ ସମାଜ ନ୍ୟାୟ ପାଇବ ଏବଂ 4.5 କୋଟି ଓଡ଼ିଶା ମଧ୍ୟ ଆଶ୍ୱସ୍ତି ପାଇବ। କିନ୍ତୁ ଆଜି ପ୍ରଶ୍ନବାଚୀ ଉଠୁଛି ଯେ ନ୍ୟାୟ ମିଳିବ ତ? କାରଣ ଇଏ ହଉଛି ଶାସନ ଦଳର ଶାସନ, ଶାସକ ଦଳ ଯେତେବେଳେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ଏଇଟା ଗୋଟେ ଚେଞ୍ଜ ସିଷ୍ଟମ ହେଇଛି ଆଜ୍ଞା। ଇଏ ଇନଭେଷ୍ଟିଗେସନ କଲେ ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ, ଇଏ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ବାନ୍ଧି ହେଇନି, ଏ ଜିନିଷ ରାଜ୍ୟ ପର୍ଯ୍ୟନ୍ତ ବ୍ୟାପିଛି, ରାଜ୍ୟ ବାହାରକୁ ମଧ୍ୟ ଯାଇଛି। କାରଣ ଏଠି ଧର୍ମାନ୍ତିକରଣ କଥା ଆସୁଛି, ଯେତେବେଳେ ମାନସ ଚାନ୍ଦ ତାଙ୍କୁ ଜବରଦସ୍ତି କହୁଥିଲା ସିନ୍ଦୁର ପିନ୍ଧିବେନି, ଟିକିଲି ପିନ୍ଧିବେନି, ଚୁଡି ପିନ୍ଧିବେନି, ଏବଂ ସମାଜରେ ଆମେ ଯେତେବେଳେ ବସବାସ କରୁଛୁ ସେମାନେ ଠିକ ଭାବରେ କଥା କହିବାର ଅଧିକାର ନାହିଁ ତାଙ୍କ ପାଖରେ, ସିଏ ଧର୍ମକୁ ଠିକ ଭାବରେ ପାଳନ କରିପାରିବେନି, ତାଙ୍କ ଘରେ ଯଦି କିଏ ଅନ୍ତ୍ୟେଷ୍ଟିକ୍ରିୟା ଘଟୁଛି ତାର ବି ସେ କରିପାରୁନାହାନ୍ତି, ଶୁଦ୍ଧି କାମ କରିପାରୁନାହାନ୍ତି। ଇଏ ମାନସ ଚାନ୍ଦର ସାହସ ଦେଇଛି କିଏ? ଏ ଚେର ନିଶ୍ଚିନ୍ତ ଭାବରେ ବହୁତ ଦୂରକୁ ଗତି କରିଛି, ୟାକୁ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଅଛି। ଯଦି ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହେଲା ନିଶ୍ଚିନ୍ତ ଭାବରେ ଦୋଷୀ ଦଣ୍ଡ ପାଇବ। ଯଦି ଆମର ମାଗୁଣୀ ନାୟକ ଯାହା କହୁଥିଲେ ମୃତ୍ୟୁଦଣ୍ଡ ନିଶ୍ଚିନ୍ତ ଭାବରେ ପାଇବ ଯଦି 302 ପ୍ରମାଣ ହବ, କାରଣ ସତ୍ୟବ୍ରତକୁ ମାରିଥିବା ଲୋକ ଆଜି ବି ବୁଲୁଛି ସେଠି ଏବଂ ତାକୁ ଘଣ୍ଟ ଘୋଡ଼ଉଛି କିଏ? ଏ ଘଣ୍ଟ ଘୋଡ଼େଇବାରେ କାହାର ସହାୟତା ଅଛି? ଏ ମାନସ ଚାନ୍ଦ ଯୋଉ ମାନବବାଦ ସଂଗଠନକୁ ଆଗେ ବଢଉଛି ସେ କାହା ସାହସରେ ବଢଉଛି? ଯଦି କ୍ରାଇମ ମ୍ୟାଡମ ମାନସ ଦାସ, ମାନସ ଦାସ ଇଏ ବିଜେଡି ନେତା ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ, ଜଣେ ବଡ଼ ଗୁରୁଜୀ ଜଣେ ସାନ ଗୁରୁଜୀ ମାନସ ଦାସ, ଏବଂ ଆପଣ ଯେଉଁ କଥା ଉଠାଉଛନ୍ତି ସେମାନେ ବି ଯେଉଁମାନେ ବି ଆମ ସହିତ ପୀଡ଼ିତ ଥିଲେ ସେମାନଙ୍କ ମନରେ ବି ଏ ଆଶଙ୍କା ଆସୁଛି ଯେ ପୁଲିସ ନିରପେକ୍ଷ ତଦନ୍ତ କରିକି ସବୁ ଦଫା ଲଗେଇକି ତାକୁ ପ୍ରମାଣିତ କରିବ ତ? ଡେଫିନେଟଲି କରିବା ଉଚିତ, କାରଣ ଆଲିଗେସନ ଏଫଆଇଆର ଆଲିଗେସନ ଯାହା ଆସୁଛି ଏବଂ ଯୋଉ ଏଫଆଇଆର ଆଲିଗେସନ ଦିଆଯାଇଛି ତାକୁ ଯଦି ବେସ୍ କରିକି ଇନଭେଷ୍ଟିଗେସନ ପ୍ରପର ୱେରେ ଚାଲିବ ତାହେଲେ ଦୋଷୀ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ, ଖସିବାର କାରଣ ନାହିଁ। ଏଠି ସମାଜରେ ଆଇନ ସମସ୍ତଙ୍କ ପାଇଁ ସମାନ ଅଛି, ସେଥିପାଇଁ ଯଦି ଇନଭେଷ୍ଟିଗେସନ ଯଦି ଭୁଲ ବାଟରେ ଯିବ, ଇନଭେଷ୍ଟିଗେସନ ଯଦି ପ୍ରପର ୱେରେ ନ ଯିବ, ଇନଭେଷ୍ଟିଗେସନ ଯଦି ଉପର ଆଡୁ ଚାପ ପଡିବ ତାହେଲେ ଇନଭେଷ୍ଟିଗେସନ କେମିତି ହବ? ଆପଣ ଦେଖନ୍ତୁ ବିଗତ ଦିନରେ ମହାଙ୍ଗା କେସ୍ ଦେଖନ୍ତୁ, ପରି ହତ୍ୟା କଥା ଦେଖନ୍ତୁ, ବହୁ ଘଟଣା ଘଟିଯାଇଛି ଯୋଉଟାକି ଆପଣମାନେ ଗଣମାଧ୍ୟମରେ ଆଜି ସତ୍ୟର ସନ୍ଧାନ କରିବା ପାଇଁ ସକ୍ଷମ ହେଇଛନ୍ତି, କିନ୍ତୁ ଆଜି ସେମାନେ ନ୍ୟାୟ ପାଇପାରୁନାହାନ୍ତି। ପିଉ କଥା ଦେଖନ୍ତୁ, 7 ବର୍ଷ ଟପିଗଲାଣି, ପିଲା ନିଖୋଜ ହେଇଯାଉଛନ୍ତି, ଏ ଯଦି ଇନଭେଷ୍ଟିଗେସନ କଣ ପାଇଁ ଠିକ ଭାବରେ ହେଇପାରୁନି? କାରଣ ଶାସକ ଦଳ ଆଜି ଢିଲା ପଡିଯାଇଛି, ଶାସକ ଦଳର ତାଙ୍କର କୋଉଠି ନା କୋଉଠି ହାତ ରହୁଛି ଯାହାଫଳରେ ସିଏ ଆଜି ଏ କ୍ରାଇମ କରିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ମ୍ୟାଡମ ଆପଣ ଯୋଉ କଥା କହୁଛନ୍ତି, ଏବଂ ଏଠି ଆଉ ଗୋଟେ କଥା ଆସୁଥିଲା ଯେ ସନାତନ ବିଶ୍ୱାସର ବିରୋଧୀ ମନୋଭାବ, ଯେ ଜବରଦସ୍ତି କୁହାହବ ଯେ ଗ୍ରାମଦେବୀଙ୍କୁ ପୂଜା କରନି, ବୋଦା ରକ୍ତ ପକାଅ, ସେଠି ମହିଳାମାନେ ବିବାହିତା ମହିଳାମାନେ ସେମାନେ ସିନ୍ଦୁର ପିନ୍ଧିବେନି, ଅଳତା ଲଗେଇବେନି, ଏବଂ ଧାର୍ମିକ ଭାବନାକୁ ଯେଉଁ ଆଘାତ, ଏବଂ ଜବରଦସ୍ତି କରିକି ଯେଉଁ ପୂଜା କରିବନି ସେଠି ଅଇଁଠା ପକେଇବେ, ଇଏ ବି ଗୋଟେ ଅପରାଧ, ଇଏ ବି ଗୋଟେ ଧର୍ତ୍ତବ୍ୟ ଅପରାଧ, ଏସବୁ ବି ଆସିବା ଦରକାର ନିଶ୍ଚିତ ଭାବରେ ଆଜ୍ଞା। କାରଣ ଜବରଦସ୍ତି ଆପଣ ଦେଖନ୍ତୁ ଧର୍ମ ବିରୋଧୀ ସ୍ଲୋଗାନ ସିଏ ମାନସ ଚାନ୍ଦ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାଲି ମୁଁ କହୁଥିଲି ଆପଣଙ୍କୁ ଯେ ଇଏ କୌଣସି ନା କୌଣସି ଧର୍ମ ସାଙ୍ଗରେ ଯୋଡି ହେଇକି ରହିଛନ୍ତି, ସେ ହଉ ଖ୍ରୀଷ୍ଟିଆନ ହୁଅନ୍ତୁ ମୁସଲିମ ହୁଅନ୍ତୁ, ଯେକୌଣସି ଇଣ୍ଟରନ୍ୟାସନାଲ ଲିଙ୍କ ତାଙ୍କର ରହିଛି ଯାହାଫଳରେ ହିନ୍ଦୁ ସମାଜକୁ ଘୃଣ୍ୟ ଦୃଷ୍ଟିରେ ଦେଖୁଥିବା ଲୋକ ଏବଂ ହିନ୍ଦୁ ସମାଜରୁ
କିଛି ଅଂଶରେ ତାକୁ କାଢି ଅନ୍ୟ ସମାଜରେ ଆଡ୍ କରିବା ପାଇଁ ସେମାନେ ମିଶନାରୀ ଫଣ୍ଡରୁ କିଛି ଟଙ୍କା ନେଉଛନ୍ତି। ए जिनस तांकर ओडे बिजनेस पलटी जायची एवं ए बिजनेस बडा अभिजोग आसुची जो मैडम जो कथा उठौचन जे मिशनरी फंडिंग होउची एवं मानस दास तांकर ना मानस दास जे बीजेडी रो नेता एवं तांको पुओ मनोरंजन दास मानस दास गिरफ हेचंती मनोरंजन ना को नारे भी सांगातिक अभिजोग आसुची से भी बंधा हवा कथा से भी पूरा पार्टनर रैंक क्राइम रे देखंतु आपण देखंतु जणो को अरेस्ट करले जदि सेम एलिगेशन आसुची बाप पुओ को अगेंस्ट रे ताले तमे आटी टाइम कहीं के अरेस्ट कलनी ता माने से एविडेंस किछि को टेम्परिंग करबा पई चेष्टा न करूतबे बोली माने नहीं कहीं कि ना जदी बाप पुओ को अगेंस्ट रे सेम एलिगेशन आसुचि ताले तो सेम एलिगेशन अनुसार एफआर का हेचि एफआर अनुसार तो बाप पुओ दि जण जक अरेस्ट होबा दरकार किंतु आपण एटी देखंतु परिष्कार जणा पडुचि ता माने एटी पुलिस प्रशासन ताको कोन सुजोग देचि जे एविडेंस को टेम्परिंग करबा पई एटा पूरा संपूर्ण भाव में भूल इन्वेस्टिगेशन होची कहीं जदि तुम अरेस्ट कल ताले आट ए टाइम बाप पुओ को अरेस्ट करतापर तुम रिमाइंडर नहीं था रिमाइंडर नापर तुम तथ्य आदाय करता आप पुओ को छाड़ी आसे एविडेंस को टेम्परिंग न करेंगे मान कौन अच्छी।